ଅର୍ଗସରେ ଖବର ପ୍ରସାରଣ ପରେ ଚେତିଛି ଜିଲ୍ଲା ପ୍ରଶାସନ। ନୀଳଗିରି ବ୍ଲକ ଧୋବଶିଳା ପଞ୍ଚାୟତ ଉଦୟନାରାୟଣ ବିଦ୍ୟାପୀଠର ଆଦିବାସୀ ଛାତ୍ରଙ୍କ ହଷ୍ଟେଲ ଟଙ୍କାକୁ ବିଦ୍ୟାପୀଠର ପୂର୍ବତନ ପ୍ରଧାନ ଶିକ୍ଷକ ସୁରେଶ କୁମାର ଦାସ ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ହଷ୍ଟେଲରେ ଛାତ୍ର ରହୁନଥିବା ବେଳେ ଉପସ୍ଥାନ ଦର୍ଶାଇ ଟଙ୍କା ହଡ଼ପ କରିଥିବା ଅଭିଯୋଗ ହୋଇଥିଲା। ଏନେଇ ଗତ ଶୁକ୍ରବାର ଦିନ ଅର୍ଗସରେ ଖବର ପ୍ରସାରଣ କରାଯାଇଥିଲା। ପ୍ରସାରଣ ପରେ ଘଟଣାକୁ ଜିଲ୍ଲା ଶିକ୍ଷାଧିକାରୀ ରଞ୍ଜନ ଗିରି ଗମ୍ଭୀରତାର ସହ ନେଇ ଆଜି ପ୍ରଧାନ ଶିକ୍ଷକଙ୍କ ବିରୋଧରେ କ୍ରିମିନାଲ ପ୍ରୋସେଡିଂ ପାଇଁ ବିଦ୍ୟାପୀଠର ମ୍ୟାନେଜିଂ କମିଟିକୁ ନିର୍ଦ୍ଦେଶ ଦେଇଛନ୍ତି।